ମୋର୍ ଚ୍ୟାନେଲ୍କେ ସ୍ୱାଗତ। ଯେନ୍ ମୁଇଁ ଜଣା ଜଣା ବହିର ଘରେ, ବାହାରେ ଓ ବିଦ୍ୟାଳୟରେ ପାଠର ଅଧା କରିଥିଲି ଆଉ ଅଧାଟା ଛାଡ଼ିଥିଲି, ସେଟା ଆଜି ଦେଖଉଛେ ଆମେ। ଦେଖ, 2 ନମ୍ବର। 1 ନମ୍ବର କାର୍ଯ୍ୟରେ ଚିହ୍ନାଇଥିବା ଭଲ କାମଗୁଡ଼ିକ ପରି ପରିବାରରେ ଆଉ କେଉଁ ସବୁ କାମ କଲେ ଭଲ ହେବ, ତାହା ତୁମ ବାପା, ମା, ଭାଇ, ଭଉଣୀଙ୍କ ଠାରୁ ବୁଝି ଲେଖ। ଯଦି ଅଜା ଆଈ ଥିବେ, ଅଜା ଆଈଙ୍କୁ ଚାଲିବା ବୁଲିବା ସମୟରେ ସାହାଯ୍ୟ କରିବା, ଠିକ୍ ସମୟରେ ପାଠ ପଢ଼ିବା, ଖାଇବା, ଶୋଇବା, ମାଆଙ୍କୁ ତାଙ୍କ କାମରେ ଟିକେ ଟିକେ ସାହାଯ୍ୟ କରିଦେବା, ଭାଇ ଭଉଣୀ ସହ ପାଟିତୁଣ୍ଡ ନ କରିବା, ବଡ଼ମାନଙ୍କ କଥା ମାନିବା। 3 ନମ୍ବର। ଛୁଟି ଦିନ ବ୍ୟତୀତ ଅନ୍ୟ ସବୁ ଦିନରେ ତୁମେ ବିଦ୍ୟାଳୟକୁ ଆସୁଛ। ପରିବାର ଭଳି ଏଠି ମଧ୍ୟ ତୁମକୁ କିଛି ନିୟମ ମାନିବାକୁ ପଡ଼େ। ବିଦ୍ୟାଳୟର ନିୟମଗୁଡ଼ିକ ଗୋଟିଏ ତାଲିକା କର। ଠିକ୍ ସମୟରେ ବିଦ୍ୟାଳୟକୁ ପହଞ୍ଚିବା, ଗୁରୁଜୀ ଗୁରୁମାଙ୍କୁ ନମସ୍କାର କରିବା, ସାଙ୍ଗସାଥିମାନଙ୍କ ସହ ଚାରିଆଡ଼େ ସଫା କରିବା, ଖାଇ ଛୁଟି ସମୟରେ ଖାଇବା, ଛୁଟି ହେଲେ ସିଧା ଘରକୁ ଯିବା, ପଢ଼ା ସମୟରେ ପାଟିତୁଣ୍ଡ ନ କରିବା। ଆମେ କିଛି ଖେଳ ଘର ଭିତରେ ଖେଳୁ ଓ ଆଉ କିଛି ଖେଳ ପଡ଼ିଆରେ ଖେଳୁ। ପ୍ରତି ଖେଳ ପାଇଁ କିଛି କିଛି ନିୟମ ରହିଛି ଓ ଖେଳିବା ବେଳେ ଆମେ ତାହା ପାଳନ କରୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତା'ର ନିୟମଗୁଡ଼ିକ ଲେଖ। ଲେଖବ, ଯିଏ ଯେନ୍ ଖେଳ ଖେଲ୍ସ, ତାର ହିସାବରେ ଲେଖବ। 5 ନମ୍ବର। ରାସ୍ତାରେ ଯିବା ଆସିବା ପାଇଁ ଆମେ କିଛି ନିର୍ଦ୍ଦିଷ୍ଟ ନିୟମ ପାଳନ କରୁ। ତୁମେ ସେ ନିୟମଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପାଳନ କରୁଛ, ଲେଖ। ବାମ ପାର୍ଶ୍ୱରେ ଯିବା ଆସିବା, ରାସ୍ତା ପାରି ହେବା ସମୟରେ ଦି ପାର୍ଶ୍ୱରେ ଦେଖି ଯିବା, ରାସ୍ତାର ନିୟମ ପଢ଼ିବା, ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ସାଇକେଲରେ ଯିବା ସମୟରେ ଦଳ ବାନ୍ଧି ଯିବା ନାହିଁ, ସ୍କୁଟର ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ୍ ବ୍ୟବହାର କରିବେ, ରାସ୍ତାରେ ଗଲାବେଳେ ଅନ୍ୟମନସ୍କ ହେବା ନାହିଁ, ରାସ୍ତା ମଝିରେ ଖେଳିବା ନାହିଁ, ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ, ରାସ୍ତାରେ କଦଳୀ ଚୋପା ଓ ଅଳିଆ ପକାଇବେ ନାହିଁ, ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର କରିବା ନାହିଁ। ଯେକୌଣସି ଗୋଟିଏ ନାମ ଲେଖି କିଛି କିଲୋମିଟର ଲେଖା ହେଇଥିବା, ସେଟା ଜାଣିବା ଆମେ ଦୂରତା, ମାନେ କେତେ କିଲୋମିଟର ସେ ଗାଁକୁ ଯିବା ପାଇଁ ଅଛି। ଯଦି ରାସ୍ତା ଆଗରେ ଯଦି ମରାମତି ଚାଲିଛି କିମ୍ବା ରାସ୍ତାରେ ଯଦି କିଛି କାମ ଚାଲିଛି, ଇ ଚିହ୍ନ ରହିବା। ଗାଁର ନାମ ଥିବା ହେଲେ ଖାଲି ନାଁଟେ ଥିବା। ସ୍କୁଲ ଯଦି ଥିବା ହେଲେ ସ୍କୁଲ ବ୍ୟାଗ ଧରିକରି ଛୁଆମାନେ ଯାଉଥିବେ, ସେଟା ଜାନମା ଯେ ଆମେ ଆଗରେ ସ୍କୁଲଟିଏ ଅଛି। ଚିହ୍ନରେ ଯଦି ବାମ ସାଇଡ଼୍କେ ଯାଇଥିବା, ଜାନମା ଯେ ବାମ ପାର୍ଶ୍ୱକୁ ରାସ୍ତା ଯାଇଛି। ଇ ଚିହ୍ନ ଥିବା ବେଲେ ଜାନମା ଯେ ଆମେ ହୋମ୍ସ ଅଛି। ଯଦି ଆଗରେ ଯଦି ମାନେ ଛୋଟ ରାସ୍ତା ଥିବା ବେଲେ ଇ ଚିହ୍ନ ରହିବା। ଯଦି ଆଗରେ ଯଦି କିଛି ଅଣ ଓସାରିଆ ରାସ୍ତା ଥିବା, ଇ ଚିହ୍ନ ରହିବା। ଆଗରେ ଯଦି କିଛି ମାନେ କି କ୍ରସିଂ, ଚାଲିକରି ଯିବା ରାସ୍ତା ଥିବା ବେଲେ ଇ ଚିହ୍ନ ଆସବା। ଏନ୍ତା ଯଦି ଟ୍ରେନ୍ ଥିବା, ଟ୍ରେନ୍ ଆସିବାର ଲାଇନ୍ ଥିବା, ଇ ଚିହ୍ନ ଥିବା। ରାସ୍ତାରେ ଯିବା ସମୟରେ ଏହିସବୁ ସଂକେତ ଦେଉଥିବା ସୂଚନାକୁ ନ ମାନିଲେ କ'ଣ ଅସୁବିଧା ହେବ? କାଣା ହେବା? କେନ୍ସିନେ ଆମର ଆକ୍ସିଡେଣ୍ଟ ହୋଇଯାଇପାରେ, ଯେକୌଣସି ଜାଗାରେ ଆମର ଫାଇନ୍ କଟି ଯାଇପାରେ। ତାରପରେ ଦେଖମା, ଚିତ୍ର ଦେଖି ସହରାଞ୍ଚଳରେ ଟ୍ରାଫିକ୍ ପୋଲିସ ଯାନବାହନ ଯାତାୟାତକୁ କିପରି ନିୟନ୍ତ୍ରଣ କରୁଛି, ଲେଖ। ଲେଖବ, ଯେମିତି ଷ୍ଟପ୍ ଦେଖାବା ସେତିକା ଗାଡ଼ି ରହିବା, ଯେମିତି ତମର ଗୋଲ ଦେଖାବା ସେଥିରେ ଗାଡ଼ି ଯିବା। ରାସ୍ତାରେ ଗଲାବେଲେ ଦେଖିଥିବ, ଲାଇଟ୍ ମାନେ ଜଲୁଥିସି। ସେ ଲାଇଟ୍ରୁ ଆମେ କାଣା ବୁଝ୍ମା? ଯଦି ଲାଲ ବତି ଜଲୁଥିବା, ମାନେ କି ନାଲି ବତି ଜଲୁଥିବା, ଗାଡ଼ି ରହିଯିବା। ହଳଦିଆ ବତି ଯଦି ଜଲୁଥିବା ବେଲେ ଆମେ ଯିବା ଲାଗି ରେଡ଼ି ହେମା। ଆଉ ଯଦି ସବୁଜ ବତି ଜଲ୍ବା ହେଲେ ଆମେ ଯିମା।